ए दुनिया रे प्रत्येक मनुष्य ईश्वर को डाके तार दुख तार जंत्रणा तार समस्या मुक्ति पाइबा से चाहे ईश्वर ता जीवन में सुंदर परिवर्तन आणतु ता जीवन में खुशी भरी दिंतु से जहाँ चाहूँगी ता जीवन में समस्त जिनिस आसु आ समस्त जानती ए अनंत स्रष्टा ए ईश्वर ए परमात्मा से जहाँ चाहिए मनुष्य जीवन में ताहा हवा संभव। तेणु ए आशा ये समस्त मन रही जे दिने ना दिने ईश्वर मो जीवन में आनंद आनिबे खुशी आनिबे से समस्ते आप्राण डाकी था। ईश्वर को पाखरे आमर समस्त कथा पहुँचाइबार माध्यम हूँ प्रार्थना अर्थ आम प्रार्थना माध्यम आमर समस्त जिनिस ए अदृश्य शक्ति ए अनंत शक्ति पाखरे पहुँचाइबा चेष्टा करती। तेणु ए प्रार्थना जो जिनिस जो शब्द आमर अंतर भावना को आमर आवश्यकता को ईश्वर द्वार देश उपनीत करे ताकू भल भाव बुझा आवश्यक। जदि प्रार्थना ठीक नहीं आम जिते डाकिले आमर मनस्कामना पूर्ण हम ना। आपण मैंने देखिथे बहुत लोग बहुत किसी प्रार्थना करते बहुत किसी कार्यक्रम करते ईश्वर को संतुष्टि करने जीवन में खुशी आनंद आने किंतु अधिकांश स्थान रे अधिकांश समय रे ता असंपूर्ण रहे। तार कारण कौन? तार कारण हूँ प्रार्थना ठीक नहीं। ये सुंदर वीडियो रे सुंदर कहानी रे मो जीवन गोटे अमूल्य शिक्षा जीवन गोटे प्रकृत गूढ़ तत्व ताको आपण पाखरे पहुँचाइबा चेष्टा करी। ए कहानी को संपूर्ण रूपे शुणिबे। कहानी जी गुरुत्वपूर्ण ताठारु बहुत अधिक गुरुत्वपूर्ण होची कहानीर शेष अंश जो जिनिस को मु तन्न तन्न करी सुंदर करी बुझाइबा चेष्टा करी। ये वीडियोर प्रत्येक शब्द होची मूल्यवान। यदि प्रकृत रे आपण जीवन में चाहते आपण जीवन में आनंद आसु खुशी आसु आपण जहाँ चाहते जीवन में से समस्त जिनिस आपण प्राप्त करंतु तबे वीडियोटी को भल भाव बुझंतु। ये कौन साधारण वीडियो नुह। मुझे सब बेले कही मुझे जहाँ भी पहुँचाइबा चेष्टा करे से कौन साधारण जिनिस नुह। ये असाधारण जिनिस एवं परीक्षित जिनिस ये हजार हजार लोक जीवन में परिवर्तन आनी मो जीवन में परिवर्तन आनी आपण जीवन में मध्य निश्चित भाव में परिवर्तन आनिबो जदि आपण को आशा विश्वास सहित शुणिबे आ ये अमूल्य शिक्षा को निज जीवन में लगेबे। प्रार्थना ये गोटे बहुत गुरुत्वपूर्ण शब्द। प्रत्येक मनुष्य ईश्वर को डाकुची अंतर खोली डाकुची हे ईश्वर मो जीवन में परिवर्तन करंतु आपण मु बहुत दुख रे अच्छी बहुत समस्या मध्य अच्छी किंतु ता संभव होनी। आसतु गोटे सुंदर कहानी कहूँ आपण ताको शुणु आपण माने भल भाव बुझीजे ईश्वर केमिति आमर डाक शुणिबे आ को भूल होउची जहा द्वारा कि आमर डाक ईश्वर पाद देश कर्णा देश पहुँचुना। थरे कौन से गोटे अंचल रे गोटे नदी कूल जड़े साधु रोते से विशेष किसी पाठशाठ पढ़ी ना ज्ञानी नुहति किंतु जड़े सुंदर व्यक्ति जड़े साधु मनीष। साधुर अर्थ हूँ जार अंतर सफा जार मन सफा जार अंतर मन मस्तिष्क निर्मल जार व्यवहार साधुता अच्छी जार बाणी साधुता अच्छी से साधु जनक से नदी कूल रुहति से आखपाख अंचल तांकर बहुत ना थाए ताको समस्त मानु था जदिओ से बहुत अधिका शिक्षित नुहति कि बहुत उपनिषेद वेद अध्ययन करना कि बहुत अधिका ज्ञान प्राप्त करना तथापि ताको लोक मानु था। कारण जो व्यक्ति तांको पाखरे आसी तांकर समस्या कहता तांकर जीवन असुविधा कहता से तांकर समस्त दुख समस्या को ईश्वर को पाखरे पहुँचाई पारती। एक विराट गुण। तेणु से आखपाख अंचल जिते सब व्यक्ति थे समस्ते केबे ना केबे आसी साधु को देखा करती और जीवन समस्या साधु को कही तार समाधान बाहर करती। पाखरे जने बहुत बड़ पंडित थे ये कथा जाई से पंडित को पाखरे पहुँचला। पंडित बहुत शास्त्र अध्ययन करछंती बहुत श्लोक जानिछंती बहुत किछि प्रवचन दियंती
ଭଲ କଥା, ବହୁତ ସୁନ୍ଦର କଥା। କିନ୍ତୁ ଅସୁବିଧା ଥିଲା ପଣ୍ଡିତ ବହୁତ ଅହଙ୍କାରୀ ଥିଲେ। କାରଣ ଜ୍ଞାନ ପ୍ରାପ୍ତ କରିବା ଯେତିକି ବଡ଼ କଥା ନୁହଁ, ସେ ଜ୍ଞାନ ପ୍ରାପ୍ତ କରିସାରିଲା ପରେ ନିଜର ମନ ମସ୍ତିଷ୍କକୁ ଆୟତ ରଖିବା ସେ ହେଉଛି ବଡ଼ କଥା। କାରଣ ଯେଉଁ ବ୍ୟକ୍ତି ସଫଳ ହୋଇଯାଏ, ଜ୍ଞାନୀ ହୋଇଯାଏ, ଅଦୃଶ୍ୟରେ ସୂକ୍ଷ୍ମ ଅହଙ୍କାର ପ୍ରବେଶ କରିଯାଏ ଯେ ମୁଁ ବହୁତ କିଛି ଜାଣିଛି, ମୋ ଠାରୁ ଯଦି କିଏ ବଡ଼ ଆସିବ ମୋତେ ଆଘାତ ହେବ, ମୋ ଅହଙ୍କାରରେ ବାଧା ଆସିବ। ଏ ଅହଙ୍କାର ତାଙ୍କୁ ବାଧ୍ୟ କଲା ଯାଇ ସେ ନଦୀ କୂଳରେ ରହିଥିବା ସାଧୁ ବ୍ୟକ୍ତିକୁ ଦେଖା କରିବା ପାଇଁ। ତାଙ୍କ ମନରେ ପ୍ରଶ୍ନ ଆସିଲା, ମୁଁ ଏତେ ବଡ଼ ଜ୍ଞାନୀ ପଣ୍ଡିତ, ମୋ ଥାଉ ଥାଉ ଆଉ କେଉଁ ଜ୍ଞାନୀ ପୁଣି ଏଠି ଆସି ଲୋକଙ୍କ ପାଖରେ ତାର ଜ୍ଞାନ ପ୍ରବଚନ ଦେଉଛି, ତାଙ୍କ ଜୀବନରେ ସମସ୍ୟା ସମାଧାନ କରୁଛି। ଏ ଅହଙ୍କାରୀ ପଣ୍ଡିତ ଜଣକ ନଦୀ ପାର ହୋଇ ଯେତେବେଳେ ଯାଇ ସେପଟେ ପହଞ୍ଚିଲେ, ଦେଖିଲେ ସେ ସାଧୁ ବ୍ୟକ୍ତି ଜଣକ କୁଡ଼ିଆ ଭିତରେ ବସିଛନ୍ତି, ବାହାରେ କିଛି ଲୋକ ବସିଛନ୍ତି। ଆଉ ସାଧୁ ବ୍ୟକ୍ତି ଜଣକ କ'ଣ କରୁଛନ୍ତି ନା ନିଜର ହାତ ଦୁଇଟି ଉପରକୁ କରି କିଛି ଶବ୍ଦ କହୁଛନ୍ତି। ଏ ଅହଙ୍କାରୀ ପଣ୍ଡିତ ଜଣକ ଯାଇ ପହଞ୍ଚିଲେ ଏବଂ ଧୀରେ ସ୍ତରରେ ଶୁଣିବା ପାଇଁ ଚେଷ୍ଟା କଲେ ସେ ସାଧୁ ବ୍ୟକ୍ତି ଜଣକ ହାତ ଟେକି କ'ଣ କହୁଛନ୍ତି। ଖାଲି ଏତିକି କହୁଛନ୍ତି, ହେ ଈଶ୍ୱର, ହେ ଅନନ୍ତ ଶକ୍ତି, ହେ ସ୍ରଷ୍ଟା, ଏ ଯେଉଁ ବ୍ୟକ୍ତିମାନେ ଆସିଛନ୍ତି ମୋ ଅନ୍ତର ସହିତ ଆପଣଙ୍କୁ ଡାକୁଛି, ଜଣାଉଛି, ସେମାନଙ୍କ ସମସ୍ୟାର ସମାଧାନ କର, ସେମାନଙ୍କୁ ରକ୍ଷା କର, ସେମାନଙ୍କ ସମସ୍ୟା ଜଞ୍ଜାଳରୁ ସେମାନଙ୍କୁ ମୁକ୍ତ କର। ଏହି ଶବ୍ଦକୁ ଖାଲି ସେ ବାରମ୍ବାର କହୁଥାନ୍ତି। କିଛି ସମୟ ପରେ ସାଧୁ ବ୍ୟକ୍ତି ଜଣକ କୁଡ଼ିଆ ଭିତରୁ ବାହାରକୁ ଆସିଲେ ଆଉ ଆସି କହିଲେ, ଆପଣମାନେ ଏବେ ଯାଇପାରନ୍ତି, ଆପଣଙ୍କ ଜୀବନରେ ଯେତେ ବି ଅସୁବିଧା ଅଛି ଅଳ୍ପ ଦିନ ମଧ୍ୟରେ ସେ ସମସ୍ତ ଜିନିଷ ସମାପ୍ତ ହୋଇଯିବ। ଯେଉଁ ବ୍ୟକ୍ତିମାନେ ବାହାରେ ଥିଲେ ବହୁତ ଖୁସି ହେଲେ, ପ୍ରଣାମ କରି ଫେରିଗଲେ। ଏ ଯେଉଁ ଅହଙ୍କାରୀ ପଣ୍ଡିତ ଜଣକ ଯାଇଥିଲେ ତାଙ୍କୁ ବହୁତ ଖରାପ ଲାଗିଲା। କହିଲେ, ଆରେ ଏଠି କି ମୂର୍ଖ, କିଛି ଜାଣେନି, ଜ୍ଞାନ ନାହିଁ, ପ୍ରାର୍ଥନା କ'ଣ ଜାଣେନି, ଶ୍ଲୋକ ଜାଣେନି, କିଛି ବି ପଢ଼ିନି, ଏ ହାତଟା କହୁଛି ହେ ଈଶ୍ୱର ଆର ସମସ୍ୟା ସମାଧାନ କର। ଇଏ କେଉଁ ପ୍ରାର୍ଥନା? ଏଇଥିରେ ଲୋକଙ୍କର ସମସ୍ୟା ସମାଧାନ ହେବ? ସେ ଯାଇ ସେ ସାଧୁକୁ ଦେଖା କଲେ, ଅହଙ୍କାରପୂର୍ଣ୍ଣ ହିସାବରେ କହିଲେ, ତୁମେ କିଏ? ତୁମେ କ'ଣ ଜାଣିଛ? ତୁମେ କେଉଁ ଜାଗାରୁ ଜ୍ଞାନ ପ୍ରାପ୍ତ କରିଛ? ତୁମେ କ'ଣ କ'ଣ ଅଧ୍ୟୟନ କରିଛ? ସେ ସାଧୁ ବ୍ୟକ୍ତି ଜଣକ ବିନମ୍ରତାର ସହିତ ହାତ ଯୋଡ଼ି କହିଲେ, ହେ ମହାତ୍ମା, ମୁଁ କିଛି ବି ଜାଣେନି, ମୁଁ ଜଣେ ଅନପଢ଼ ଲୋକ। ଲୋକମାନେ ମୋତେ ତାଙ୍କର ସମସ୍ୟା କୁହନ୍ତି, ମୁଁ ଈଶ୍ୱରଙ୍କ ପାଖରେ ତାଙ୍କ ସମସ୍ୟାକୁ ପହଞ୍ଚାଇ ଦିଏ। ଅହଙ୍କାରୀ ପଣ୍ଡିତ ଜଣକ ସେତେବେଳେ ଆହୁରି ରାଗିଗଲେ, କହିଲେ, ତୁମେ ଜ୍ଞାନ ପ୍ରାପ୍ତ କରିନ, କିଛି ଅଧ୍ୟୟନ କରିନ, ପ୍ରାର୍ଥନା କ'ଣ ବୁଝିନ, ଜାଣିନ, ତୁମେ କ'ଣ କହୁଛ ନା ବ୍ୟକ୍ତିମାନେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ମୁଁ ସେ ଲୋକମାନଙ୍କର ସମସ୍ୟା ଈଶ୍ୱରଙ୍କ ପାଖରେ ପହଞ୍ଚାଇ ଦେଉଛି, ସେମାନଙ୍କର ବାର୍ତ୍ତା ଈଶ୍ୱରଙ୍କ ପାଖରେ ପହଞ୍ଚାଇ ଦେଉଛି। ତୁମ ଭଳି ମୂର୍ଖ ଏ ଦୁନିଆରେ କେହି ବି ନାହିଁ। ପ୍ରାର୍ଥନା କ'ଣ ମୁଁ ତୁମକୁ ଶିଖଉଛି, ଶିଖ। ସେ ସାଧୁ ବ୍ୟକ୍ତି ଜଣକ ହାତ ଯୋଡ଼ି କହିଲେ, ଠିକ୍ ଅଛି ମହାତ୍ମା, ମୋତେ ଆପଣ ପ୍ରାର୍ଥନା କ'ଣ ଶିଖାନ୍ତୁ। ଏ ଅହଙ୍କାରୀ ପଣ୍ଡିତ ଜଣକ ଗୋଟେ ଲମ୍ବା ପ୍ରାର୍ଥନା, ଓଜନଦାର ଶବ୍ଦ ଥିବା ପ୍ରାର୍ଥନା ତାଙ୍କୁ ଘୋଷାଇଲେ, ଶିଖାଇଲେ। ଯଦିଓ ସେ ଜଣକ ସାଧୁ ବ୍ୟକ୍ତି ଜଣକ ଅଳ୍ପ ପାଠ ପଢ଼ିଛନ୍ତି, ତାଙ୍କ ମନ ମସ୍ତିଷ୍କରେ କିଛି ରହିଲା ନାହିଁ, ତଥାପି ସେ କହିଲେ, ଠିକ୍ ଅଛି, ମୁଁ ଆକୁ ବାରମ୍ବାର ଅଭ୍ୟାସ କରି ଏ ଜିନିଷକୁ ମୋ କାର୍ଯ୍ୟରେ ଲଗାଇବି। ଅହଙ୍କାରୀ ପଣ୍ଡିତ ଜଣକ ବହୁତ ଖୁସି ହେଲେ, କାରଣ ଇଏ ଯାହା ବି କହୁଥିଲେ ସେ ସାଧୁ ବ୍ୟକ୍ତି ଜଣକ ସମସ୍ତ ଜିନିଷ ମାନିଗଲେ, ତାଙ୍କ ପାଖରେ ନତମସ୍ତକ ହେଲେ। କିନ୍ତୁ ଗୋଟିଏ କଥା କହିଥିଲେ ସାଧୁ ବ୍ୟକ୍ତି ଜଣକ ଆସିଲା ବେଳେ, କହିଲେ, ହେ ମହାତ୍ମା, ଆପଣ ଯେଉଁ ପ୍ରାର୍ଥନା ମୋତେ ଶିଖାଉଛନ୍ତି, ଇଏ କ'ଣ ପ୍ରକୃତିରେ ଈଶ୍ୱରଙ୍କ ପାଖରେ ପହଞ୍ଚିବ? ଈଶ୍ୱର କ'ଣ ଏ ପ୍ରାର୍ଥନାକୁ ସତରେ ଗ୍ରହଣ କରିବେ? ଏ ଅହଙ୍କାର ପଣ୍ଡିତ ଜଣକ କହିଥିଲେ, ନିଶ୍ଚିତ ଭାବରେ, କାରଣ ପ୍ରାର୍ଥନାର ଗୋଟେ ରାସ୍ତା ଅଛି, ଈଶ୍ୱରଙ୍କୁ ଡାକିବାର ଗୋଟେ ପ୍ରଣାଳୀ ଅଛି, ତୁମେ ସେ ଜିନିଷ କିଛି ବି ଜାଣନି। ଏହା କହି ପଣ୍ଡିତ ଜଣକ ଫେରି ଆସିଲେ। ସନ୍ଧ୍ୟା ହେଇ ଆସୁଥାଏ। ଆସି ପୁଣି ବସିଲେ ନୌକାରେ, କାରଣ ତାଙ୍କୁ ନଦୀ ପାର କରି ଏପଟକୁ ଆସିବାର ଅଛି। ସନ୍ଧ୍ୟା ହେଇ ଆସୁଛି, ପଣ୍ଡିତ ଜଣକ ନୌକାରେ ବସିଛନ୍ତି, ଡଙ୍ଗାରେ ବସିଛନ୍ତି। ଏହି ସମୟରେ ଗୋଟେ ହଠାତ୍ କିଛି ଗୋଟେ ବିଚିତ୍ର ଶବ୍ଦ ଶୁଭିଲା। ସେତେବେଳେ ପଛକୁ ଦେଖିଲେ
ତାଙ୍କର ହୋସ୍ ଉଡ଼ିଗଲା, ଗଳା ଶୁଖିଗଲା। କାରଣ ପଛରେ ଗୋଟେ ବିରାଟ କୁମ୍ଭୀର ତାଙ୍କ ପଛେ ପଛେ ଆସୁଥାଏ। ପଣ୍ଡିତ ଜଣକ ସେତେବେଳେ ଈଶ୍ୱରଙ୍କୁ ଡାକିବା ଆରମ୍ଭ କଲେ, କାରଣ ପାଖରେ ଆଉ କେହି ନାହିଁ। ଏତେ ବଡ଼ କୁମ୍ଭୀର ନିଶ୍ଚିତ ଭାବରେ ପଣ୍ଡିତଙ୍କୁ ଖାଇଯିବ। ପ୍ରାଣ ବିକଳେ ସମସ୍ତ ଯେତେ ଶ୍ଲୋକ ଜାଣିଥିଲେ, ଯେତେ ପ୍ରାର୍ଥନା ଜାଣିଥିଲେ, ଯେତେ ସବୁ ଜ୍ଞାନ ଜାଣିଥିଲେ, ସବୁ ଈଶ୍ୱରଙ୍କୁ ଡାକିବାରେ ପ୍ରୟୋଗ କଲେ। ବଡ଼ ବଡ଼ ଶ୍ଲୋକ ଗାଇଲେ, ଭଜନ କଲେ, ଶାସ୍ତ୍ରରେ ଯେଉଁ ସବୁ ଜିନିଷ ଜ୍ଞାନ ପ୍ରାପ୍ତ କରିଥିଲେ ତାକୁ ମଧ୍ୟ ଈଶ୍ୱରଙ୍କୁ ଡାକିବାରେ ଲଗେଇଲେ। କିଛି ବି ଫଳ ହେଲାନି। ଦେଖିଲେ ଧୀରେ ଧୀରେ ସେ କୁମ୍ଭୀରଟି ଆହୁରି ତୀବ୍ର ଗତିରେ ପଣ୍ଡିତଙ୍କ ପାଖକୁ ଆସୁଛି। ଆସି ଏଥିରେ ପୁରା ପାଖାପାଖି ପହଞ୍ଚିଗଲା। ଏଥର ଜାଣିଲେ ପଣ୍ଡିତ, ମୋର ମୃତ୍ୟୁ ସୁନିଶ୍ଚିତ। ଏ କୁମ୍ଭୀର ମୋତେ ଆଜି ନିଶ୍ଚିତ ଭାବରେ ସମାପ୍ତ କରିବ, ହତ୍ୟା କରିବ। ଆଉ ସେତେବେଳେ କିଛି ମନେ ପଡ଼ିଲା ନାହିଁ। କ'ଣ କଲେ ନା ଦୁଇଟି ଯାକ ହାତ ଉପରକୁ କରିଦେଲେ, ଆଖି ବନ୍ଦ କରି ଡାକିଲେ, ହେ ଈଶ୍ୱର, କିଛି ରାସ୍ତା ନାହିଁ, ଏବେ ମୋତେ ରକ୍ଷା କର। ହେ ସ୍ରଷ୍ଟା, ମୋ ଜୀବନ ତୁମ ହାତରେ। ତୁମେ ଚାହିଁଲେ ରଖିବ, ତୁମେ ଚାହିଁଲେ ମାରିବ। ଏମିତି ହାତ କରି କିଛି ସମୟ ବିକଳରେ ଈଶ୍ୱରଙ୍କୁ ଡାକିଲେ। ଆଉ ଡାକିଲା ମଧ୍ୟରେ ମନ ଭିତରେ ଭୟ ମଧ୍ୟ ଥାଏ। ଆଖି ଖୋଲି ଚାହିଁ ପାରୁନଥାନ୍ତି, କିନ୍ତୁ କିଛି ସମୟ ଯାଏ ଦେଖିଲେ କିଛି ବି ହେଉନାହିଁ, କିଛି ବି କ୍ଷତି ହେଉନି। ଡଙ୍ଗା ଯେମିତି ଧୀରେ ସ୍ଥିରେ ଚାଲିଥିଲା ସେମିତି ଚାଲିଛି। ନୌକାରେ ସେ ବସିଛନ୍ତି। ଆଖିରୁ ଧାର ଧାର ଲୁହ ଗଡ଼ି ଚାଲିଛି। ଈଶ୍ୱରଙ୍କୁ ପ୍ରାଣ ବିକଳେ ଡାକୁଛନ୍ତି। କିଛି ସମୟ ପରେ ଆଖି ଖୋଲିଲେ। ଆଖି ଖୋଲି ଦେଖିଲେ କୁମ୍ଭୀରଟି ନାହିଁ। କୁମ୍ଭୀରଟି କୌଣସି ଗୋଟେ ଦୂର ସ୍ଥାନକୁ ଚାଲି ଯାଇଛି। ଆଉ ଇତିମଧ୍ୟରେ ନୌକାଟି ଧୀରେ ଧୀରେ ଆସି ନଦୀର ଆର ପାଖରେ ପହଞ୍ଚି ଯାଇଛି। ସେତେବେଳେ ନୌକାରୁ ଯେତେବେଳେ ପଣ୍ଡିତ ତଳକୁ ଓହ୍ଲେଇଲେ, ସେତେବେଳେ ଆଖିରୁ ଧାର ଧାର ହେଇ ଲୁହ ବୋହି ଚାଲିଥାଏ। ଭୟ ବି ଥାଏ, ଆଉ ଈଶ୍ୱରଙ୍କ ପ୍ରତି କୃତଜ୍ଞତା ବି ଥାଏ। ଈଶ୍ୱର ମୋ ଜୀବନ ବଞ୍ଚେଇଲେ। ଯେଉଁ ଜାଗାରେ ମୋର ସୁନିଶ୍ଚିତ ମୃତ୍ୟୁ ଥିଲା, ମୁଁ ସେ ସ୍ଥାନରୁ ବାହାରି ଆସିଲି। ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥାନ୍ତି। ଇତିମଧ୍ୟରେ ଆଉ ଗୋଟେ ଜିନିଷ ସେ ଦେଖିଲେ, ସାମ୍ନାରେ ଠିଆ ହୋଇଛନ୍ତି ସେଇ ମୂର୍ଖ ସାଧୁ ବ୍ୟକ୍ତି ଜଣକ। ସେତେବେଳେ ବି ସେ ସ୍ମିତ ହାସ୍ୟ ହୋଇ ଅଳ୍ପ ହସି କହିଲେ, ହେ ପଣ୍ଡିତ ମହାଶୟ, ଆପଣ ଯେତେବେଳେ ମୃତ୍ୟୁ ମୁଖରେ ଥିଲେ, ନଦୀର ମଧ୍ୟ ଅବସ୍ଥାରେ ଥିଲେ, ଯେତେବେଳେ କୁମ୍ଭୀର ଆପଣଙ୍କୁ ମାରିବାଟା ସୁନିଶ୍ଚିତ ଥିଲା, ଆପଣ ସମସ୍ତ ଶ୍ଲୋକ ଗାଇଲେ, ସମସ୍ତ ପ୍ରାର୍ଥନା କଲେ, କିନ୍ତୁ ସଭା ଶେଷରେ ଆପଣ ହାତ ଉପରକୁ ଟେକି କ'ଣ କହୁଥିଲେ? ଯେତେବେଳେ ଆପଣ ଲାଚାର ହୋଇଗଲେ, ଆପଣଙ୍କୁ ଲାଗିଲା ମୋ ଜୀବନ ଏବେ ସମାପ୍ତ ହୋଇଯିବ ବୋଲି, ସବୁ ଆଶା ବିଶ୍ୱାସ ତୁଟିଗଲା, ସେତେବେଳେ ଆପଣ ଉପରକୁ ହାତ ଟେକି ଈଶ୍ୱରଙ୍କୁ କ'ଣ କହୁଥିଲେ? ସେତେବେଳେ ସେ ଜ୍ଞାନୀ ପଣ୍ଡିତ ଜଣକ କହିଥିଲେ, ଅହଙ୍କାରୀ ପଣ୍ଡିତ ଜଣକ କହିଥିଲେ, ଯେତେବେଳେ ସବୁ ଜିନିଷ ସମାପ୍ତ ହୋଇଗଲା, ଲାଗିଲା ଆଉ ଜୀବନରେ କିଛି ବି ନାହିଁ, ମୋ ଆୟତରେ ଆଉ କିଛି ନାହିଁ, ସେତେବେଳେ ମୁଁ ଦୁଇ ହାତ ଟେକି ଈଶ୍ୱରଙ୍କୁ ସମର୍ପଣ ହୋଇଗଲି। କହିଲି, ହେ ଈଶ୍ୱର, ଏବେ ମୋ ଜୀବନ ତୋ ହାତରେ। ମୋତେ ବଞ୍ଚେଇବାଟା ବି ତୁମ ହାତରେ, ମାରିବା ବି ତୁମ ହାତରେ। ଅନ୍ତରର ସହିତ ଈଶ୍ୱରଙ୍କୁ ଡାକିଥିଲି, ହେ ପ୍ରଭୁ, ହେ ଅନନ୍ତ ସ୍ରଷ୍ଟା, ମୋତେ ରକ୍ଷା କର। ଆଉ ସତକୁ ସତ ତାର ଫଳ ମିଳିଲା। ସେତେବେଳେ ସେ ସାଧୁ ବ୍ୟକ୍ତି ଜଣ କହିଥିଲେ, ହେ ମହାତ୍ମା, ମୁଁ କ୍ଷମା ଚାହିଁବି। ମୁଁ ତ ଏଇ କାର୍ଯ୍ୟ ପ୍ରତ୍ୟେକ ଦିନ କରୁଛି। ମୁଁ ତ ପ୍ରତ୍ୟେକ ଦିନ କୁଡ଼ିଆରେ ବସି ଈଶ୍ୱରଙ୍କୁ ହାତ ଟେକି ଏଇ ଶବ୍ଦ ଗୁଡ଼ିକ କହୁଛି, ହେ ଈଶ୍ୱର, ମୋ ହାତରେ କିଛି ବି ନାହିଁ, ମୁଁ ଗୋଟେ ଛାର ନିମିତ୍ତ ମାତ୍ର। ମୋ ଜୀବନର ଏ ସମସ୍ତ ଲୋକଙ୍କ ଜୀବନର ସମାଧାନ ଆପଣ କରନ୍ତୁ। ଏତିକି ମୁଁ ଡାକେ। ଆଉ କୋଉ ଡାକେ ନା ଅନ୍ତରରୁ। ମୁଁ ଶବ୍ଦରେ ବିଶ୍ୱାସ କରେନି, କାରଣ ଶବ୍ଦ ତ ଗୋଟେ ମାଧ୍ୟମ ମାତ୍ର, ମୋ ଅନ୍ତରର ବାର୍ତ୍ତା ଈଶ୍ୱରଙ୍କ ପାଖରେ ପହଞ୍ଚେଇବାର। ଯେଉଁ ଜାଗାରେ ଭାବନା ନାହିଁ, ଯେଉଁ ଜାଗାରେ ଆନ୍ତରିକତା ନାହିଁ, ସେ ପ୍ରାର୍ଥନା ଅସମ୍ପୂର୍ଣ୍ଣ। ଆଉ ଯେଉଁ ଜାଗାରେ ଆନ୍ତରିକତା ଅଛି, ଯେଉଁ ଜାଗାରେ ଭାବନା ଅଛି, ସେ ଜାଗାରେ ଶବ୍ଦର କୌଣସି ମହତ୍ଵ ନଥାଏ। ଆପଣ ଏତେ ସମସ୍ତ ଜିନିଷ କହିସାରିଲା ପରେ ଈଶ୍ୱରଙ୍କୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଥକିଗଲେ, ସେଇ ଗୋଟିଏ କାର୍ଯ୍ୟ କଲେ ଯାହା ମୁଁ ପ୍ରତ୍ୟେକ ଦିନ କରୁଛି। ଅନ୍ତର ଭାବନାକୁ ଅଳ୍ପ ଶବ୍ଦରେ ଈଶ୍ୱରଙ୍କୁ ଜଣାଇଲି। ମୁଁ ବି ଏହା କରୁଥିଲି, ଆପଣ ବି ଏହା କରୁଛନ୍ତି। ତାହେଲେ ମୁଁ କୋଉ ଜାଗାରେ ଭୁଲ ଥିଲି?
ସେତେବେଳେ ସେ ଅହଙ୍କାରୀ ପଣ୍ଡିତ ଜଣକ ନିଜର ଭୁଲ ବୁଝିଛନ୍ତି ଆଉ କହିଛନ୍ତି ପ୍ରକୃତରେ ତୁମେ ଜଣେ ହେଉଛ ସାଧୁ ବ୍ୟକ୍ତି, ଯାହା ମୁଁ ମଧ୍ୟ ଆଶୀର୍ବାଦ କରୁଛି ତୁମେ ଏ ଜନସମାଜର ମଙ୍ଗଳ କର। ଶବ୍ଦ ଆବଶ୍ୟକତା ନାହିଁ ଈଶ୍ୱରଙ୍କୁ ସନ୍ତୁଷ୍ଟି କରିବାରେ, ବହୁତ ଓଜନିଆ ଶବ୍ଦ ଶ୍ଳୋକ ଆବଶ୍ୟକତା ନାହିଁ ଈଶ୍ୱରଙ୍କ ପାଖରେ ନିଜର ବାର୍ତ୍ତା ନିଜର ଆନ୍ତରିକ ଅବସ୍ଥାକୁ ପ୍ରକଟ କରିବା ପାଇଁ। କେବଳ ଆବଶ୍ୟକତା ଅଛି ଭାବନାର, ଭଲ ପାଇବାର। ଦୁଇଟି ଜିନିଷ ସବୁବେଳେ ମନେ ରଖିବେ, ପ୍ରେମ ଆଉ ପ୍ରାର୍ଥନା। ଇଏ କେବଳ ଭାବନା ସହିତ ଜଡ଼ିତ, ଏ ଶବ୍ଦ ସହିତ ନୁହଁ। ପ୍ରାର୍ଥନା ଆଉ ପ୍ରେମ ଯଦି ଭାବନାରେ ଯୋଡ଼ି ଅଛି ସେ ସମ୍ପୂର୍ଣ୍ଣ ରୂପେ ସଫଳ। ଆଉ ଯଦି ସେଠି ଭାବନା ନାହିଁ କେବଳ ଶବ୍ଦ ଯୋଡ଼ି ହୋଇଛି ସେ ସମ୍ପୂର୍ଣ୍ଣ ରୂପେ ଅସଫଳ। ଆପଣ କେତେ ବି ଉଚ୍ଚସ୍ତରୀୟ ଶବ୍ଦ ବ୍ୟବହାର କରନ୍ତୁ ସେ ଈଶ୍ୱରଙ୍କ କର୍ଣ୍ଣାଦେଶରେ କେବେ ପହଞ୍ଚିବ ନାହିଁ, ସେ ସବୁବେଳେ ଅସଫଳ ରହିବ। ତାର ପରିଣାମ କେବେ ବି ଆପଣ ପାଇପାରିବେ ନାହିଁ। ସେଥିପାଇଁ ସନ୍ଥ କବୀର ଦାସ କହନ୍ତି, ପୋଥି ପଡ଼ପଡ଼ ଜଗମୟା पंडित ना होया कोई, 2.5 अक्षर प्रेम का पढ़े सो पंडित होई। अर्थ आपण जिते भी पोथी पढ़ंतु जिते भी शास्त्र पढ़ंतु आपण पंडित हो पारिबे नाही। केवल आपण किछि ज्ञान अर्जन करिवे, से ज्ञान को आपण शब्द रे कहिबे ना। आपण जीवन में किछि विराट परिवर्तन आसीबो ना, आपण जे सुनुचंती ताको जीवन में किछि विराट परिवर्तन आसीबो। से शब्द शब्द रही रहइबो। किंतु यदि प्रेम यदि भावना आकु जदि आपण पढ़ी पारुचंती, आकु जदि आपण शब्द सहित जोड़ी पारुचंती, से अल्प शब्द हो, मात्र किछि अक्षर हो, मात्र गोटे छोट पंक्ति हो, जदि ता सहित आपण को जोड़ी दे पारुचंती तबे आपण होचंती ए संसार सबुठार बड़ पंडित, आपण होचंती ए संसार सबुठार बड़ ज्ञानी। मु बहुत थोड़ा आगुरु कहिछि शब्द केबे भी फल दिएनी, भावना फल दिए। आपणकर कर्म सेतेबेले सफल हुए जेतेबेले आपणकर कार्य शब्द भावना सहित जड़ित हुए, फीलिंग्स सहित जड़ित हुए। सेतिबाई आपण माने बहुत थोर मो वीडियो रे सुनिथिबे, मु सबुबेले कहे शब्दर ज्ञान पुस्तकर ज्ञान ठारू अधिका एक्सपीरियंस अनुभव ज्ञान कार्य रे आसे। मु सेतिबाई सबले आपन एक्सपीरियंस अनुभव रे शिक्षा बेसी दिए, जहाँ आपन को जीवन को परिवर्तन करिवो। जदि आपण चाहूचंती आपणकर प्रार्थना आपणकर शब्द ईश्वरଙ୍କ कान पाखरे पहुँचू, आपणଙ୍କ ईश्वरଙ୍କର कर्णादेशରେ पहुँचू, तेबे कम शब्द कहतु, भावना जोड़ी कहतु, आंतरिकता सहित डाकतु, हाथ जोड़ी ईश्वरଙ୍କୁ निजर समस्त समस्या जणाई शांति रे रुहतु। जो अनंत स्रष्टा मते संसार को पठाई मोर समस्त भल मंदर दायित्व तांको उपरे, केवल जणैबा होची मोर दायित्व, अंतर सहित डाकिबा होची मोर दायित्व। सेति करंतु आपणक जीवन समस्त समस्या ए अनंत स्रष्टा ए अनंत शक्ति समाप्त करिवे। से आपणक जीवन को नुआ दिग्दर्शन देबे जहाँ आपण केबे स्वप्न रे भाबी नांती। ये होची मोर व्यक्तिगत अनुभूति। आशा करुची आपण ए समस्त जिनिस पर विश्वास करिवे, निजे ए समस्त जिनिस को निज कार्य लगेई तार उच्चतम फल प्राप्त करिवे। यदि ये सुंदर कहानी ए वीडियो ए अमूल्य शिक्षा भल लगिला आपको निश्चित भाव लाइक करिवे, सांग साथी समस्त माध्यम रे शेयर करिवे। भल जिनिस समस्त पाखु जाऊ, समस्त को जीवन में परिवर्तन आसु। यदि प्रथम थर मत शुणुचंती चैनल को सब्सक्राइब करिवे। पुणी आपण सहित देखा हबो जीवन किछि अमूल्य शिक्षा सहित, जीवन किछि गुरुत्वपूर्ण वार्ता सहित। आज पई एतिकी, धन्यवाद।